କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆଉଡ଼ଳାଗିରି ଗୋବର୍ଦ୍ଧନ ପାହାଡ଼ଠାରେ 6 ଫୁଟର ଅଜଗର ସାପ ଉଦ୍ଧାର କରିଛି ଆମପାଣି ବନ ବିଭାଗ। ଗିରି ଗୋବର୍ଦ୍ଧନ ପାହାଡ଼ରେ କାମ କରୁଥିବା ବେଳେ ଲୋକେ ଅଜଗର ସାପ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ଆମପାଣି ବନପାଳ ଜଗନ୍ନାଥ ନାଥ ଓ ବନ କର୍ମଚାରୀ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରିଛନ୍ତି। କାଉଡ଼ଲା ଅରୁଣ କୁମାର ସରାବୁ ଜଙ୍ଗଲର ଜାଙ୍ଗଲି ଅଛି। କେତେବେଳେ ଦେଖିଲେ ଆର୍ କେମିତି ଦେଖିଲେ ସବୁ? ଆମର ଆଜିକି ତ 4 ମାସ ଖଣ୍ଡେ ହେଲା ଆମେ ଏଇ ଧାର ଜଙ୍ଗଲକେ ସବୁ କାଟୁଛୁ। ଏଇ ସମୟରେ କେ ଜାଗାରେ କେତେ କଲେଜ ଫଲେଜ ଆଉ ଦୁନିଆ ସାପ ବି ଦେଖୁଥିଲୁ। ଏଇ ମହାମଣ୍ଡଳଟା ବି ଆମେ ଏଇନା ଦେଖିଲୁ। ଯେତେବେଳେ ଆମର ଲେବର ମାନେ ଏଇସବୁ କାଟୁଥିଲେ ମୋତେ ଡାକିଲେ କହିଲେ ଯେ ସାପ ଗୋଟେ ଦେଖିଆସ ବୋଲି ମୁଁ ଦେଖିଲି। ଆଉ ତାପରେ ଆମର ଡିପାର୍ଟମେଣ୍ଟକୁ ଆମେ ଫୋନ୍ ଫାନ୍ କରିଛୁ। ସେମାନେ କେଣ କହିଲେ? ସେମାନେ ଆମେ ଆସୁଛୁ ସେ ସାପକୁ ତମେ ଜଗିକି ରହ ବୋଲିକରି କହିଲେ। ସାର୍ ଆପଣ ପରିଚୟ? ମୋର ଜଗନ୍ନାଥ ନାଗ, ମୁଁ ଆମପାଣି ଫରେଷ୍ଟ। ସାର୍ ଆଜି ଗୋଟେ ପାହାଡ଼ ସାପ ଗୋଟେ ଉଦ୍ଧାର କଲେ ତ କେତେବେଳେ ଖବର ପାଇଲେ ଆର୍ କାଣା ତାର ବର୍ତ୍ତମାନ? ବର୍ତ୍ତମାନ ମୁଁ ଖବର ପାଇଲି, ଖବର ପାଇବା ସତ୍ତ୍ୱେ ମୋ ଷ୍ଟାଫକେ ଧରି ସ୍କ୍ୱାଡ଼କେ ଧରିକରି ଆସିକରି ସେ ସାପକୁ ଧରି ମନେକରି ବିରି ମହା ଜଙ୍ଗଲରେ ଛାଡ଼ି ଦେଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଭାଷ ଚନ୍ଦ୍ର ବାକ ରିପୋର୍ଟ ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।